সেটা কেমন মোটামুটি করছি, মোটামুটি কর। এবে মোটামুটি কর না, এটা না বাটি, এটা ফাইনাল। হ্যাঁ হ্যাঁ, না না আও বস না, আও বস না, থাও। না টেস্ট করি আগু কান না সিটটাটি। কোন ভাঙ্গি যাইছি না, কোন আউ 15 দিন পরে হয়ে যাবে তোমার। ଏପଟ ଗୋଟେ ଗୋଡ ସେପଟ ଗୋଟେ ଗୋଡ ଦେଇ ଭାରି କଷ୍ଟରେ ଉଠୁଥିବ ବର, ସେଠି ପଚାରିବ ଏଇଟା ଯେତେ ଭଲ ଥିବ ସେଇଟା ଭଲ ଲାଗେ। ଭଲ ଲାଗୁଛି ବସିବାକୁ, ଥିଲା କ'ଣ ହେଲା ତ କଣ୍ଟ୍ରୋଲ ବି କରିବ ତେଲ ବସି ଦେଖି ତମ ଭଳି ରଖ ଜାଗା ମୋତେ ଗୋଟେ ମୁଁ ସେପଟକୁ ଯାଉଛି ଚାବି ଲାଗିନି ନା। ରମେଶ କୋଉଟା ସିଟି ଲେଜେଣ୍ଡ ଫାଇନାଲି ହୋଣ୍ଡା ସିଟି ବୁକିଂ ହେଇଗଲା, କେତେ ଦିନରେ ଗାଡି ମିଳୁଛି ଦେଖିବା, ଇଏ ବେଶୀ ଅପେକ୍ଷା କରିଛି ଗାଡି। ଦେଖୁ କେତେ ଖୁସି ତମର ଗାଡି ବୁକିଂ ହେଇଗଲା, ତୁ କ'ଣ ପାଇଁ ଖୁସି, ତୁ କାରଣ ଗୋଟେ କହ।
ସେଇଟା ମୁଁ ଧରିଛି ବାବା ବାବାଙ୍କୁ ଦେଲେ ବାବା ମୋତେ ଦେଇଦେଲେ ଆମେ ଆସି ପହଞ୍ଚିଯାଇଛୁ ଛପନ ଭୋଗ ସବୁ ଖାଇବା ପାଇଁ ବସାଇଲେଣି ମେନୁ ଆସିଗଲାଣି ଛପନଟା ମେନୁ ଖାଇକି ପୁରା ଧୂଳି ଉଡ଼ି ସାରିଲୁଣୁ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ନଅଟା ପ୍ଲେଟ୍ ମଗେଇ ସାରିଲୁଣୁ ଖାଇକି ମୋର ପୁରା ପେଟ ଫୁଲ୍ ହଣ୍ଡା ସିଟି ବୁକିଂ ହେବା ଖୁସିରେ ହଣ୍ଡା ସିଟି ବୁକିଂ ହେବା ଖୁସିରେ ଏତିକି ଖାଇଦେଲି ଆସିଲେ ହଣ୍ଡା ସିଟି ଆସିଲେ କେତେ ଖିଆ ହବ ତା ମାନେ ନା ଗାଡ଼ି ବୁକିଂ ଖୁସିରେ ବାବୁ ଖାଇଲା ମିଠା ଆଜି ସମସ୍ତଙ୍କୁ ଦୁଇ ଟଙ୍କିଆ ମିଠା ବଣ୍ଟା ହବ ସତ ଲକ୍ଷ ଟଙ୍କାର ଗାଡ଼ି କିଣା ହବ ଦୁଇ ଟଙ୍କିଆ ମିଠା ମିଠା ଦବ କାର୍ କିଣା ହେଲା ବେଳେ କୋଡ଼ିଏ ଟଙ୍କିଆ ଦବୁ ଖାଇବା ଛଅଶହ ପନ୍ଦର ଆଉ ଦୁଇଶହ ଚାଳିଶ ଟଙ୍କା ରସମଲେଇ ଚାଳିଶ ଟଙ୍କା ପଛରେ ନେଲି ରସମଲେଇ ଖାଇବା ପିଇବା ସରିଲା ଗାଡ଼ି ବୁକିଂ ସରିଲା ଏବେ ଯିବୁ ଘରୁ ଆଉ ପାଞ୍ଚ ଛଅ ଦିନର ଅପେକ୍ଷା ତାପରେ ଆସିବ ହଣ୍ଡା ସିଟି ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ ଆଗକୁ ଦେଖିପାରିବେ ହଣ୍ଡା ସିଟି କେମିତି କ'ଣ ଆସି ଡେଲିଭରି କେମିତି କ'ଣ ହେଉଛି ବଢ଼ିଆ ଆଇଡ଼ିଆ